ଆଉ ବ୍ଲକ ସେକ୍ରେଟାରୀ ବାବୁ କିଏ ମିଳିଲେନି ମତେ ପୁଣି ଆଣିକି ମୁଣ୍ଡେଇକି କହିଲେ ନାଇଁ ତୁ ହିଁ ହେଲେ ଅଲଗାରେ କଥାବାର୍ତ୍ତା ହେଲେ କଣ କରିବା ଆମାଲଗେସନ କେମିତି ପ୍ରମୋସନ କେମିତି ଆମରି ଭିତରେ ମଧ୍ୟ ସେମାନେ ମଧ୍ୟ ଆମକୁ ଦେଖିପାରିଲେନି ସେମାନେ ମଧ୍ୟ ଆମକୁ କହିଲେନି କ୍ରାಂತಿ ନେଡେ ପାଇନାହାନ୍ତି ଆମର ସରକାରୀ କଣ ହେଇଗଲା -1 କେମିତି ହବ ଟୁ ଅମୁକ ହବ ସେ ସବୁ ଚାଲିଲା ଏସେ ସମୟ ପହଞ୍ଚିଲେଣି ଆମେ କହିଦେଲା ଆମକୁ କଣ କେବେଠୁ ଲାଗିଲା ଉଇକି ଆମେ ଯଦି ମୂଳରୁ ନ ମାରିବା ସେ କିଛି ରଖିବନି ଆକାଶ ପର୍ଯ୍ୟନ୍ତ ଘର କରିଦେଲେ ମଧ୍ୟ ସବୁ ଉପରକୁ ଚଢିଯିବ ଚଢିଲା ଅଛି ଏ କଥା ଆପଣଙ୍କୁ କହିଲା ବେଳେ ଭାଇ କହୁଥିଲେ ଯେ ନାଇଁ ସମସ୍ତେ ଆମେ ଶିକ୍ଷକ ସମସ୍ତେ ଆମେ ପିନ୍ ଡ୍ରପ୍ ସାଇଲେଣ୍ଟ ବସିଛେ ଠିକ କର ବସିଛେ ଏଇଥିପାଇଁ ଯେ ଆମେ ଦିଦିନ ଆସିଛେ ଆଲୋଚନା କରିବା ପ୍ରଥମ କଥା ହଉଛି ଆମ ପେଟପାଟଣା କଥା ସଂଗଠନ ସେଇଥିପାଇଁ ତିଆରି ହେଇଥିଲା ଓଷ୍ଟା ତିଆରି ହେଇଥିଲା କାହା ସରକାରୀ ସ୍କୁଲର ଶିକ୍ଷକ ମାନଙ୍କ ଠାରୁ ହୀନମନ୍ୟତାର ଶିକାର ହଉଥିଲେ ସରକାର ଠାରୁ ହୀନମନ୍ୟତାର ଶିକାର ହଉଥିଲେ ସକାଳ ଚାକିରି ସନ୍ଧ୍ୟା ବେଳକୁ ନଥିଲା ସେକ୍ରେଟାରୀ ଝିଅକୁ ବାହା ନହେଲେ ଚାକିରି ମିଳୁନଥିଲା ଇଏ ହଉଥିଲା ଆଜି ଦରମା ଏତିକି ମିଳିଲା ଏତିକି ଇଚ୍ଛା ହଉଛି ଲାଭ ପାଉଥିଲେ ଦ୍ୟାଟ୍ ୱାଜ୍ ହାୟର ଆଣ୍ଡ ଫାୟାର ସର୍ଭିସ ସେଇ କୋଡ୍ ଅଫ୍ କଣ୍ଡକ୍ଟ ପାଇଁ ଜନ୍ମ ନେଇଥିଲା ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ 25 ହଉ ଭାଇ କାଟ କହିଲେ 25 ହଉ କି 43-44 ହଉ ଲଢ଼େଇ ବିଜୟ ବପନ କରିଥିବା ମଣିଷ ମାନଙ୍କର କିଛି ଆଦର୍ଶ ଥିଲା କିଛି ମତାଦର୍ଶ ଥିଲା ମତଭେଦ ବି ଥିଲା ସମସ୍ତେ ଗୋଟିଏ ଲୋକ ନଥିଲେ କିଏ ବାମପନ୍ଥୀ ଥିଲା କିଏ ଦକ୍ଷିଣପନ୍ଥୀ କିଏ ମଧ୍ୟମପନ୍ଥୀ କିଏ ସାମ୍ୟବାଦୀ କିଏ ପ୍ରଗତିବାଦୀ ଏ ସବୁ ମିଳିତ ଭାବରେ ଥିଲେ ଏଠି ଘରକୁ ଆସିଲା ବେଳେ ଯେମିତି ଆମେ ଓଷ୍ଟା ଗଲାବେଳେ କହୁଛେ ରାଲିକି ଗଲାବେଳେ କହୁଛେ ଆମକୁ ଅମୁକ ଦାବି ମୁର୍ଦାବାଦ କହିଦେଲେ ସମସ୍ତେ ଆମେ ମୁର୍ଦାବାଦ କହୁଛେ କିନ୍ତୁ ଗାଁକୁ ଗଲେ ଆମ ଭାଇ ପାଇଁ ଆମେ ସେଠି ଜିନ୍ଦାବାଦ କରୁଛେ ସେ ବିଜେଡି ଜିନ୍ଦାବାଦ କଂଗ୍ରେସ ଜିନ୍ଦାବାଦ କମ୍ୟୁନିଷ୍ଟ ଜିନ୍ଦାବାଦ ଜିନ୍ଦାବାଦ ଯେମିତି କରୁছে ସେମିତି ଗୋଟେ ମିଳିତ ସ୍ୱର ଏଠି ଥିଲା ସେ ସ୍ୱର କୋଉଠି ନା କୋଉଠି ଫଟା ପଡ଼ିଛି ଭାଇ ସବୁ ତାକୁ ତର୍ଜମା କଲେ ମୁଁ କେବଳ ଏଇଥିପାଇଁ କହୁଛି ଆମେ ମତେ ଯୋଉ ଦାୟିତ୍ୱ ଦିଆଯାଇଛି ସେ ଦାୟିତ୍ୱ ହଉଛି ଆମେ ଆଉ ଆମର ମୁଖପତ୍ର ମୁଁ ଏଇଥିପାଇଁ କହିଲି The organization is known from his Facebook, from his mouthpiece. ମୁଁ ଶଙ୍କର ସୁବୁଦ୍ଧି ମୋ ପରିଚୟ ମୋ ମୁହଁରୁ ମୋ ଶରୀର ଭିତରେ କୋଉଠି କଣ ଅଛି ମୁଁ ଆପଣଙ୍କୁ ନ ଦେଖିଲେ ମୋ ଘର ଆମ ମୁଖପତ୍ରର ଅବସ୍ଥା ସେତେବେଳେ ଖୋଜୁଥିଲେ ଭାଇ ଇତିହାସ ଲେଖିବା ପାଇଁ କୋଉ ମସିହାରେ କଣ ହେଇଥିଲା କୋଉ ସରକାରୀ ଚିଠି ଥିଲା କିଛି ନଥିଲା ସେତେବେଳେ there was nothing other than writing post card ମୁଁ ଦେଖିଛି ରବୀନ ସାର୍ ଏମିତି ଲମ୍ବା ଲାଗିଥିବ ପୋଷ୍ଟ କାର୍ଡ ଗୋଟି ଗୋଟି ହାତରେ ଲେଖୁଥିଲେ ନା ଟାଇପିଂ ନଥିଲା କିଛି ନଥିଲା ସେଇ ଚିଠା ଡ୍ରପ୍ କରିଦେଲେ ଗୋଟେ ସ୍କୁଲରେ ପହଞ୍ଚି ଯାଉଥିଲେ ପିଅନ ଟୁ ହେଡମାଷ୍ଟର ପର୍ଯ୍ୟନ୍ତ ବସିକି ଆଲୋଚନା କରୁଥିଲେ କଣ ଡାକରା ଆସିଛି ସଂଘର ଡାକରା ଆଜି ଆମେ ତ କମ୍ୟୁନିକେବଲ ୟୁ ଆର୍ ଭେରି ମଚ୍ କୋରିଲେଟେଡ୍ କାହିଁକି ଆମ ଭିତରେ ନାହିଁ ଫେସବୁକ୍ ଅଛି ଟ୍ୱିଟର ଅଛି ଆଉ କେତେ କଣ ଇନଷ୍ଟା କେତେ ପ୍ରକାର କଣ କହୁଛନ୍ତି ଫୋନ ପେ ଅଛି ପଇସା ପଠେଇ ଦେବା ପାଇଁ ସବୁ ତ କରୁଛି କିନ୍ତୁ ଆମ ପାଖରେ କମ୍ୟୁନିକେସନ କାହିଁ ନାହିଁ ତାର କମ୍ୟୁନିକେସନର କାରଣ ହଉଛି କଣ କହିଲେ ଆମେ ବାପ ଯୋଉ କିଏ କହିଲେନି ଆପ ବଞ୍ଚିଲେ ବାପର ନା ସେଇ ମୋ କଥାଟା କଣ ମୁଁ ଯେବେ ଅବନୀ ସାର୍ ଯେବେ ବିନ୍ଦୁ ମାରିକି ଦାବି ଲେଖିବା ଆରମ୍ଭ କଲେ ମୁଁ ସାର୍ ଦାବି ତ ହଉଛି ଗ୍ରାଣ୍ଟି ନିଏ ଦାବି ହଉଛି ଆପଣ ଯୋଉ ବିନ୍ଦୁ ମାରିକି ଯୋଉ ଅଧିକ ଲେଖିଲେ ସେବେଠୁ ସଂଗଠନ ଦୁର୍ବଳ ହେଲା ଆମ ଭିତରେ ଭାଗ ଭାଗ ହେଲା ତୁ ଲାଇବ୍ରେରିଆନ ତୁ ପିଅନ ତୁ ପିଟି ତୁ ଡିଜିଟି ତୁ ହିନ୍ଦୀ ତୁ ସଂସ୍କୃତ लियो टॉल्स्टॉयକୁ ଥରେ ଲୋକେ ପଚାରିଲେ what is your religion ସେ କହିଲେ I do not know what is my religion and I do not want to know your religion let me see your religion in your action ମତେ ଆଉ କିଛି ଅଧିକା ପଚାର ନଯାଉ if you think ওইପାଇଁ କହିଲେ ବ୍ଲକ ସେକ୍ରେଟାରୀ ଭାଇ ମାନେ ଆମ କର୍ମକର୍ତ୍ତା ମାନେ ଯୋଉମାନେ ଆମେ ତଳ ଲେଭେଲରେ କାମ କରୁଛେ ତଳ ଲେଭେଲରେ ଗୋଟେ ସ୍କୁଲକୁ ଗୋଟେ ଗଲେ ଓଷ୍ଟାର ସେକ୍ରେଟାରୀ ଆସିଛି जो बलिष्ठ ज्ञान गारिमा आमर थिबा दरकार विषयगत शिक्षक हवा दरकार एठी ओस्टार नेतृत्व माने कहंती ए गुड टीचर विल बी ए गुड लीडर यस दैट इज आल्सो राइट मो पाखर जति विषयगत ज्ञान नै म सेति कहछि म आज भी कहछि एवरी गुड स्टूडेंट विल नॉट बिकम ए गुड टीचर रादर द रिवर्स आर ट्रू इन मेनी केसेस आपण माने देखंतु ए पिला माने जो ना सार कहउतले सीबीटी माने केते प्रकार परीक्षा देखि आछंती are not they talented? Yes, they are talented. But why our products are less? Because they are not dedicated for a system. I am Magadar asichu. That
हजार मागणा 12 वर्ष 1.5 वर्ष 4 वर्ष 3000 5000 4 वर्ष 9000 4 वर्ष खटी खटी आसुଛୁ ବୋଲି ଆମେ ତ୍ୟାଗ ଶିଖିଛୁ ସେମାନେ ଆସୁ ଆସୁ 50,000 ଧରିଲେ ବୋଲି ତାଙ୍କର ତ୍ୟାଗ ନାହିଁ ନା ସବୁଠୁ ବଡ଼ କଥାଟି ହେଉଛି ଯୋଉଥିପାଇଁ ଜଣେ ଲୋକ ଆଲାହାବାଦ ହାଇକୋର୍ଟରେ ଗୋଟେ ଭର୍ଡିକ୍ସନ ଗୋଟେ ଏଫଆଇଆର ଫାଇଲ କରିଥିଲେ ମୁଁ ତାର ଭର୍ଡିକ୍ସନ ଦେଇଛି ଯେ एमएलए मंत्री ठारू आरंभ कर समस्त सरकारी तहबिल दरमा नौथवा प्रत्येक लोकर पिला पब्लिक फंडेड सिस्टम एजुकेशन में पाठ पढ़ा दरकार आमे जो मैंने आज यही व्यवस्था को दरमा नौचे आम पिला को आम पढ़ौने आम शिक्षकता कर स्कूल में भी आम पिला को पाठ पढ़ौने से अकाउंटेबिलिटी कम से आज पिला माने आम तो शिखिले मुझे केवल चाकरी कर प्रतिगत भाव में दरमा नाक आसी खटिकी डेडिकेटेड होकर काम करने कहगला एवरी गुड स्टूडेंट विल नॉट बिकम ए गुड टीचर रादर द रिवर्स आर ट्रू इन मेनी केसेस भल छात्र के भल शिक्षक हमार नजर नहीं बर खराब छात्र भल शिक्षक हमार अनेक नजर अच्छी तो आमको आम कहला आम स्कूल को जीवा नुआ नुआ पीढ़ी मैंने आसले नुआ पिला मैंने आसले से पिला को बुझाइबा पचार दूसरी सरकारी आज भी आम भर पुणी से डिफरेन्स अच्छी तेणु भाई मैंने खाली कहीदेले कि हम रवि सिंह सिंह भी लिखिले जादुआ बिकुची जादुर मलम देखेटी मधुआ धरी सानिबार बाबा गणिका देशावती निरोधी नेत्री उत्कट गणतंत्र होनारे गोलाप गछरे पियाज फड़ी चोपामय जार जो देखुची दुनियाटा सारा बोपामय जार जो मातार संतान जदि जार जो पुत्र हुए जार जो पितार संतान किबा जार जो पुत्र नुहे गोटे बिराट बड़ प्रश्नवाचक पढ़ी पे आम तक कि प्रश्न मुंड भी टे भर्ती कौन से लिखी सी भी से मनीषवादी मनीष भले गोटे मनीषर कवि जमीदार घरे जन्म होकर जीवन को उत्सर्ग कर देकर कटकर साई बस्ती गली में पेपर पारिक सही लिखला कविता जहाँ आज पिला माने लेकिन रिसर्च करछन्ती पीजी पीएचडी एमफिल डॉक्टरेट पाठ पढ़ा होछि केते पाठ करछन्ती कोन थिला सेमानकर दृष्टिकोण आम खाली पढ़ी देले नबनी आमको सेमती तैयारी एठी आपण भाई कहले काली आपण माने एठी बसके बारे नथु किति बकरी होला अब खाली हमें कहीदेवा जे सही जातीय कवि वीर किशोर कहते जन जीवन को पानी छड़ाई नदेले चलिब कि दधिचीर हाड़ उजाड़ी नदेले देशर भाग्य बदलिब कि ना केते शासन गलानी केते जवनिका पतन घटिलानी सब से गोटी ताकू हमको लक्ष्य करे भाई डाकिबे आंदोलन कहले नेता मानक रहिबे नेता माने भी हमर रहना काहे रहना ई सब गोटे परिवर्तन सिस्टम परिवर्तन घटिछि समस्त मानसिकतार परिवर्तन घटी आम पाखे सब कम्युनिकेशन थी बारंबार फेसबुक ट्विटर सब लिखिक दे पत्रिका लिखि अमुक करी समूह करी ग्रुप रे जोड़ी मीटिंग करी जिला वाइज मीटिंग करी तथा कहीं किसी भाई मैंने प्रश्न पचार ग्रांटिनेट कथा नुह अष्टम वेतनटा भाई आम लागू तो भाई ग्रेड पेटा ठीक समय सब ठीक से हवा होता आम कि पचारे जो भाईटा आमरी भितर आखिर लुह गड़ौची मुझे कहती सर के कहते भगवान को मुसार जीवन जब भगवान रक्षा को कहले विराट डेलीशियस फूड दरकार नहीं मोर तो मुझे तो गोटे दरमा पाइला लड़ी बहुत दिन के 5 वर्ष के 4 वर्ष चाकरी करके लोक मैंने रिटायर कर